ଦୋଳ ପୂର୍ଣ୍ଣିମା ବା ଦୋଳ ଯାତ୍ରା ଋତୁରାଜ ବସନ୍ତରେ ପାଳନ କରାଯାଉଥିବା ପର୍ବମାନଙ୍କ ମଧ୍ୟରେ ଦୋଳ ପର୍ବ ଅନ୍ୟତମ। ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନକୁ ଦୋଳ ପୂର୍ଣ୍ଣିମା କୁହାଯାଇଥାଏ। ଫାଲ୍ଗୁନ ଶୁକ୍ଲପକ୍ଷ ଦଶମୀ ତିଥିରୁ ଦୋଳ ଯାତ୍ରା ଆରମ୍ଭ ହୋଇଯାଇଥାଏ, ଯାହାକି ଦୋଳ ଦଶମୀ ବା ଫଗୁ ଦଶମୀ ନାମରେ ଖ୍ୟାତ ଅଟେ। ପୁରାଣ ବର୍ଣ୍ଣନା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏକ ରାକ୍ଷସକୁ ବଧ କରିଥିଲେ। ବୃନ୍ଦାବନବାସୀ ଏଥିରେ ଉଲ୍ଲସିତ ହୋଇ କୃଷ୍ଣଙ୍କୁ ଦୋଳ ବିମାନରେ ବସାଇ ନଗର ପରିକ୍ରମା କରିଥିଲେ। ସେହି ଦିନଠାରୁ ଦୋଳ ପର୍ବ ପାଳିତ ହୋଇ ଆସୁଅଛି। ଏହି ପର୍ବର ମୁଖ୍ୟ ଆରାଧ୍ୟ ଠାକୁର ରାଧା ଓ କୃଷ୍ଣଙ୍କ ନିକଟରେ ଏହି ଦିନଠାରୁ ଅବିର ଅର୍ପଣ କରାଯାଇଥାଏ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଛୋଟ ଛୋଟ ବିମାନରେ ମହା ଆଡ଼ମ୍ବର ସହକାରେ ଗ୍ରାମର ପ୍ରତ୍ୟେକ ଲୋକଙ୍କର ଦ୍ୱାରକୁ ନିଆଯାଇଥାଏ ଏବଂ ପ୍ରତ୍ୟେକ ଘରେ ଘରେ ଦୋଳ ଗୋବିନ୍ଦ ଭୋଗ ଖାଇଥାନ୍ତି। ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ହାତରେ ଅର୍ପିତ ଭୋଗକୁ ଦ୍ୱାରୀ ଭୋଗ କୁହାଯାଇଥାଏ। ଫଗୁ ଦଶମୀ ତିଥିରୁ ଫଗୁ ଖେଳ ଓ ଦୋଳ ଗୋବିନ୍ଦଙ୍କର ଯାତ୍ରା ଓ ଗ୍ରାମ ପରିକ୍ରମା ଆରମ୍ଭ ହୋଇଯାଇଥାଏ। ଦୋଳ ବେଦୀରେ ମଦନ ମୋହନ ଓ ମା ଲକ୍ଷ୍ମୀ ବିଜେ କରିଥାନ୍ତି। ପୂର୍ଣ୍ଣମୀ ଦିନ ସାଧାରଣତଃ ଠାକୁରମାନଙ୍କୁ ଏକ ମଣ୍ଡପ ଉପରକୁ ନିଆଯାଇଥାଏ, ଯାହାକି ଦୋଳ ମଣ୍ଡପ ନାମରେ ପରିଚିତ। ସେଠାରେ ପୂଜା ଅର୍ଚ୍ଚନା କରିବା ସଙ୍ଗେ ସଙ୍ଗେ ଠାକୁରମାନେ ଦୋଳି ଖେଳନ୍ତି ଓ ସେଠାରେ ନାଲି ଅବିର ଅର୍ପଣ କରାଯାଇଥାଏ ଭଗବାନଙ୍କ ପାଖରେ। ରାଜଦୋଳ ଉତ୍ସବ ଅର୍ଥାତ୍ ଫଗୁ ଦଶମୀ ଠାରୁ ସମସ୍ତ ବୈଷ୍ଣବ ପୀଠରେ ଝୁଲଣ ମଣ୍ଡପରେ ଦୋଳିରେ ଝୁଲନ୍ତି ଭଗବାନ ରାଧାକୃଷ୍ଣ ଏବଂ ସୁସଜ୍ଜିତ ବିମାନରେ ବିଜେ କରନ୍ତି ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ସାଧାରଣତଃ ଏହି ଯାତ୍ରା 5 ଦିନ ପାଇଁ ମହା ସମାରୋହରେ ପାଳନ ହୋଇଥାଏ, ଯାହାକି ପଞ୍ଚୁଦୋଳ ନାମରେ ନାମିତ ହୋଇଥାଏ। କେତେକ ସ୍ଥାନରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ପଞ୍ଚଦୋଳ ଭାବରେ ଯାତ୍ରା ପାଳନ କରିବା ବେଳେ ଆଉ କେତେକ ସ୍ଥାନରେ ପୂର୍ଣ୍ଣିମା ଦିନକୁ ପର୍ବର ଶେଷ ଦିବସ ରୂପେ ରାଜଦୋଳ ନାମରେ ନାମିତ ହୋଇ ଏହି ଯାତ୍ରା ଶେଷ ହୋଇଥାଏ। କେତେକ ସ୍ଥାନରେ ଏହା 6 ଦିନ, 7 ଦିନ, 9 ଦିନ ଏବଂ 10 ଦିନ ପର୍ଯ୍ୟନ୍ତ ଏହି ପର୍ବ ପାଳିତ ହୋଇଥାଏ। ମୁଖ୍ୟତଃ କହିବାକୁ ଗଲେ ଦୋଳ ଯାତ୍ରା ବା ଦୋଳ ପୂର୍ଣ୍ଣିମା ଗୋପାଳ ସମ୍ପ୍ରଦାୟର ଏକ ପ୍ରଧାନ ଉତ୍ସବ। ସେମାନେ ନୂତନ ବସ୍ତ୍ର ପରିଧାନ କରି ଦୋଳ ଗୋବିନ୍ଦକୁ ପୂଜା କରନ୍ତି। ଅଣ୍ଟାରେ କଛାଟ ବାନ୍ଧି ହାତରେ ବାଡ଼ି ଧରି ମୁଣ୍ଡରେ ଜାମୁ ଡାଳ ଖୁସି ଖେଳ ଖେଳନ୍ତି, ଯାହାକି କାଠି ଲଉଡ଼ି ଭାବରେ ବେଶ୍ ପରିଚିତ। ପୁଣି ବଂଶୀର ସ୍ୱର ଏବଂ ଶଙ୍ଖର ନାଦରେ ଗାଁ ଦାଣ୍ଡ ଉଛୁଳି ପଡ଼େ। ଗୋପାଳଙ୍କ ଗୀତ ଗାଇ ଗୋପାଳ ସମ୍ପ୍ରଦାୟର ଲୋକମାନେ ନୃତ୍ୟରତ ହୁଅନ୍ତି। ଓଡ଼ିଶାର ପାରମ୍ପରିକ ସଂସ୍କୃତି ଓ ପରମ୍ପରାର ଏହା ଏକ ଜ୍ୱଳନ୍ତ ଉଦାହରଣ। ଦୋଳ ପୂର୍ଣ୍ଣିମାର ଠିକ୍ ପରଦିନକୁ ସାରା ଭାରତ ବର୍ଷରେ ତଥା ଆମ ଓଡ଼ିଶାରେ ହୋଲି ଭାବରେ ଧୁମ୍ଧାମ୍ରେ ପାଳନ କରାଯାଏ। ସମସ୍ତେ ପରସ୍ପର ଦେହରେ ଅବିର ଲଗାଇବା ସହିତ ପିଚିକାରିରେ ରଙ୍ଗ ଫିଙ୍ଗି ଏ ପର୍ବର ଆନନ୍ଦ ନିଅନ୍ତି। ଏହି ଖେଳକୁ ଭାଷା, ବର୍ଣ୍ଣ, ଲିଙ୍ଗ, ପ୍ରାନ୍ତ, ଧର୍ମ ନିର୍ବିଶେଷରେ ଉପଭୋଗ କରନ୍ତି ସମସ୍ତେ। ସର୍ବୋପରି ଏହି ଖେଳ ଭିନ୍ନତା ମଧ୍ୟରେ ଏକତାର ମନ୍ତ୍ରକୁ ଦର୍ଶାଇଥାଏ। ସ୍ନାନ ସାରି ରାଧିକା